ପତ୍ନୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ମନ୍ଦିର ତୋଳିଦେଲେ ସ୍ୱାମୀ। ମନ୍ଦିର ନିର୍ମାଣକୁ ଲାଗିଲା 15 ବର୍ଷ, ଖର୍ଚ୍ଚ ହୋଇଛି 7 କୋଟି। ପତ୍ନୀଙ୍କ ପ୍ରତି ଏଭଳି ଭଲ ପାଇବାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପତ୍ନୀଙ୍କ ପାଇଁ ସ୍ୱାମୀ ଗଢ଼ିଦେଲେ ବିଶାଳ ମନ୍ଦିର, ପତ୍ନୀଙ୍କୁ ଉପହାର ଦେଲେ ପତି। ପତି ଓ ପତ୍ନୀଙ୍କ ଭଲ ପାଇବା ଓ ଉପହାରକୁ ନେଇ ସବୁଠି ଚର୍ଚ୍ଚା। ଯାଜପୁର ବିଞ୍ଝାରପୁର ଚିକଣା ଗାଁରେ ନିର୍ମାଣ ହୋଇଛି ଏହି ଭବ୍ୟ ସନ୍ତୋଷୀମା ମନ୍ଦିର। ଉଭୟ ଦମ୍ପତି ହାଇଦ୍ରାବାଦରେ ରହୁଥିବା ବେଳେ ପତ୍ନୀଙ୍କୁ ତାଙ୍କ ଗ୍ରାମରେ ମନ୍ଦିର କରିଦେବାର ଦେଇଥିବା ପ୍ରତିଶ୍ରୁତି ଦେଇଥିଲେ ଶିଳ୍ପପତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା। ବାହାଘର ବେଳକୁ ମୋ ସ୍ତ୍ରୀ ମା ସନ୍ତୋଷୀଙ୍କ ଭକ୍ତ ଥିଲା, ତେଣୁକରି ଆମେ ବାହାଘର ପରେ ଗୋଟେ ପ୍ରତିଶ୍ରୁତି ନେଲୁ ଯେ ଗାଁ ମାଟିରେ ଗୋଟିଏ ମା ସନ୍ତୋଷୀଙ୍କର ଛୋଟିଆ ମନ୍ଦିର ଗୋଟେ କରିବୁ, କିନ୍ତୁ ବ୍ୟତିକ୍ରମେ ସେ ମନ୍ଦିର ଛୋଟିଆ କ'ଣ ହବ, ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ହେଲା। ମନ୍ଦିରରେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ସମସ୍ତେ ସିଏ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସ୍ତ୍ରୀଙ୍କ କଥାକୁ ରୂପାୟନ କରିବା ପାଇଁ, ସଫଳ କରିବା ପାଇଁ ସେ ଚିକଣା ପଞ୍ଚାୟତରେ ଗୋଟିଏ ସନ୍ତୋଷିଆ ମନ୍ଦିର କରିବା ପାଇଁ 2008 ମସିହାରେ ଯୋଜନା କଲେ। ଆମ ଗ୍ରାମବାସୀକୁ ଡାକିଥିଲେ, ସେମାନେ କହିଲେ ଯେ ମୁଁ ଏଇ ଗାଁରେ ଗୋଟେ ସନ୍ତୋଷିମା ମନ୍ଦିର କରିବି ବୋଲି, ଛୋଟ ଆକାରରେ କରିବି ବୋଲି। କିନ୍ତୁ ଆସ୍ତେ ଆସ୍ତେ ତାଙ୍କର ଉଦ୍ୟମ, ତାଙ୍କର ମନୋବୃତ୍ତି କେମିତି ଗୋଟେ ବଡ଼ ଆକାର ଧାରଣ କରି ଦକ୍ଷିଣ ଭାରତ ଢଙ୍ଗରେ ଯାହା ହଉ ତିଆରିଟି ହେଲା, ଏଥିପାଇଁ ଆମେ ସମସ୍ତେ ଏ ପଞ୍ଚାୟତ, ଏ ଅଞ୍ଚଳବାସୀ ଗୌରବ ମନେ କରୁଛୁ। ଦକ୍ଷିଣ ଭାରତୀୟ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି ଏହି ମନ୍ଦିର। ପତ୍ନୀ ସନ୍ତୋଷୀ ମାଙ୍କ ଭକ୍ତ ହୋଇଥିବାରୁ ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ବିବାହ ବେଳେ ସନ୍ତୋଷୀ ମାଙ୍କ ମନ୍ଦିରଟିଏ ନିର୍ମାଣ କରିବାର ଦେଇଥିଲେ ପ୍ରତିଶ୍ରୁତି। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଦୀର୍ଘ 15 ବର୍ଷ ସମୟ ଲାଗିଛି। ଆସନ୍ତା 28 ତାରିଖ ଦିନ ଏହି ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ସ୍ଥିର ହୋଇଛି। ମନ୍ଦିରର ମୁଖଶାଳା 88 ଫୁଟ ହୋଇଥିବା ବେଳେ ମନ୍ଦିର 65 ଫୁଟ ବିଶିଷ୍ଟ ହୋଇଛି। ମନ୍ଦିରରେ ସନ୍ତୋଷୀ ମାଙ୍କ ସହ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ଏହି ମନ୍ଦିରରେ ପୂଜା ପାଇବେ। ସ୍ୱାମୀଙ୍କଠାରୁ ଏଭଳି ଉପହାର ପାଇ ବେଶ ଖୁସି ଅନୁଭବ କରୁଛନ୍ତି ପତ୍ନୀ। ମୋ ସ୍ୱାମୀ ମୋ ପାଇଁ ଭଗବାନ ସହିତ ସମାନ ଆଜ୍ଞା। ସିଏ ଆଜି ଏତେ ବଡ଼ କାମ ସେ କରିକି ଆଜି ଦେଖେଇଲେ, ଭଲ ପାଇବା ଆମ ଦୁହିଁଙ୍କର ବହୁତ ନିବିଡ଼ ଆଜ୍ଞା। ତାକୁ ତା ସାମ୍ନାରେ କୌଣସି ଜିନିଷ ତୁଳନୀୟ ନୁହଁ। ଆଉ ଆମେ ତ ମାସରେ ଥରେ ଲେଖା ଭିଜିଟ୍ ଯେମିତି ହେଲେ କରୁ, ସବୁ ପ୍ରକାର ବ୍ୟବସ୍ଥା ଯେମିତି ପୂଜାରୀ ପାଖରୁ ନେଇକି ଏଠିକାର ୱାଚମ୍ୟାନ୍ ନେଇକି ସାଫ ସଫାଇ କର୍ମଚାରୀ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏଠି। ଗୋଟେ ପଟେ ପତ୍ନୀଙ୍କ ଇଚ୍ଛା ପୂରଣ କରିପାରିଥିବା ଶିଳ୍ପପତି ଯେତିକି ଖୁସି, ପତ୍ନୀ ବି ଏପରି ଏକ ଉପହାର ପାଇ ଆନନ୍ଦିତ। ଯାଜପୁର ବିଞ୍ଝାରପୁରରୁ ଗୁଲସାନ ଆୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।